ମୀରାକୁ ମୋହନ ମିଳିନଥିଲେ କି ମିଳି ବି ନଥିଲେ ରାଧାଙ୍କୁ ଶ୍ୟାମ। ଅଧା ଅଧୁରାଏ କାହାଣୀ ବୁଝାଏ, ନ ପାଇ ସାର୍ଥକ ହୁଏ କି ପ୍ରେମ? ଯଦି କେବଳ ସମ୍ପୂର୍ଣ୍ଣ ହେବା ହିଁ ପ୍ରେମର ନିୟମ ଅଟେ, ତେବେ ମୀରା କଦାପି କୃଷ୍ଣଙ୍କୁ ପ୍ରେମ କରିନଥାନ୍ତେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ସମ୍ପର୍କରେ ସ୍ୱାର୍ଥ ଆଉ ସର୍ତ୍ତ ନଥାଏ, ସେ ସମ୍ପର୍କ ବହୁତ ସୁନ୍ଦର ହେଇଥାଏ। ଯଦି ତୁମର ପ୍ରେମ ସଚ୍ଚୋଟ ଓ ହୃଦୟଙ୍ଗମ ଥିବ। ମୁଁ ଆପଣଙ୍କୁ ରାଧା ଓ ରୁକ୍ମିଣୀର ଗୋଟେ ଛୋଟ କାହାଣୀଟିଏ କହୁଛି। ପ୍ରତ୍ୟେକ ନିଃସ୍ୱାର୍ଥରେ କୃଷ୍ଣଙ୍କ ଉଆସ ଉପରକୁ ଯିବାର ଦେଖନ୍ତି ରୁକ୍ମିଣୀ। ଦିନେ ରୁକ୍ମିଣୀ କୃଷ୍ଣଙ୍କୁ ପଚାରିଲେ, ଆପଣ ଅର୍ଦ୍ଧରାତ୍ରି ସାରା ମଥୁରା ନଗରୀ ଶୋଇଗଲା ପରେ ଉଆସ ଉପରେ କ'ଣ କରନ୍ତି? କୃଷ୍ଣ ମୃଦୁ ହସି କୁହନ୍ତି, ମୁଁ ରାଧିକାଙ୍କୁ ଭେଟ କରିବାକୁ ଆସେ। ମୁଁ ଧ୍ୟାନ କରେ ମନ୍ଦିରର ଦେବୀ ସଦୃଶଙ୍କୁ। ସେ ବି ଚାଲି ଆସନ୍ତି। କିଛି ହୃଦୟର ଭାବାବେଗରେ ସମର୍ପଣ କରୁ ପରସ୍ପରକୁ। ରୁକ୍ମିଣୀ କୁହନ୍ତି, ତେବେ ମୋର ସ୍ଥାନ ତୁମ ହୃଦୟର କେଉଁ କୋଣରେ? ମୁଁ କ'ଣ ଯୋଗ୍ୟ ନୁହେଁ ତୁମ ନିଃସ୍ୱାର୍ଥର ଭାବନାରେ ଆସିବା ପାଇଁ? କୃଷ୍ଣଙ୍କ ଆଖିରୁ ଝରିପଡ଼େ ଦି ଟୋପା ଲୁହ ଓ ଲାଲ ଓଠରୁ ଝରିପଡ଼େ ବାଷ୍ପୀରୁଦ୍ଧ ବାକ୍ୟ କିଛି। ରାଧା ଓ ମୁଁ ଅନାଦି କାଳରୁ ପ୍ରେମରେ ବନ୍ଧା। ମହାନିତ୍ୟରେ ସେ ମୋ ପ୍ରାଣପ୍ରିୟା। ଆଉ ତମେ ହିଁ ତ ସେଇ ରାଧା, ଯିଏ ରୁକ୍ମିଣୀ ହେଇ ମୋ ପାଟରାଣୀ ସାଜିଛ। ଯଦି ମୁଁ ତୁମର ରାଧା, ତୁମେ ତେବେ କେଉଁ ରାଧା କଥା ଭାବ ଯେ? ମୁଁ ସେଇ ରାଧା କଥା ଭାବେ, ଯାହା ବିନା ମୋ ଅସ୍ତିତ୍ୱ ଅଧା, ଯାହା ବିନା କୁଞ୍ଜେ ବଂଶୀ ବାଜେନା। ଆଉ ତୁମେ ହେଉଛ ସେଇ ରାଧା, ଯାହା ବିନା ମୁଁ କର୍ତ୍ତବ୍ୟ ଭୁଲିଯାଏ। ତୁମେ ସିନା ମାନବୀ ହେଇ ସେ ରୂପ ଆଉ ସେ ମହାମିଳନ ଭୁଲି ଯାଇଛ, ହେଲେ ମୁଁ ଭୁଲିନି। ରାଧା ଆଉ କୃଷ୍ଣର ମିଳନ ନାହିଁ, କାରଣ ପ୍ରେମ ମିଳିଗଲେ ମୂଲ୍ୟ ରହେନା। ଯେମିତି ତୁମେ ଆଜି ରୁକ୍ମିଣୀ ହେଇ ମୋ ସାଥିରେ ଥାଇ ମଧ୍ୟ ରାଧିକାର ପରିଚୟ ମାଗୁଛ। ରାଧା ଓ ରୁକ୍ମିଣୀର ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଏ ଥିଲା ଗୋଟେ ଛୋଟ କାହାଣୀଟିଏ ରାଧା, କୃଷ୍ଣ ଓ ରୁକ୍ମିଣୀର। ରହୁଛି, ନମସ୍କାର, ରାଧେ ରାଧେ।